ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ। ବେଶୀ କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦରୁ କିଛି ତ ମିଳିଛି। ନଚେତ୍ ଆମେ ଯାହା କରିଛେ, ଆମ ପାଖରେ ଯାହା ଅଛି, ହୁଏତ କିଛି ଲୋକଙ୍କ ପାଇଁ ଏହା ସ୍ୱପ୍ନ। ସତରେ ଏଇଠୁ ଆରମ୍ଭ ହେଇଥିଲା ମୋ ସ୍ୱପ୍ନର ସେଇ ଘର। ଇଏ ମୋର ସବୁଠାରୁ ପ୍ରିୟ ସାଥୀ ବିଲେଇକୁ ମୁଁ ବହୁତ ଭଲ ପାଏ। ଇଏ ହେଉଛନ୍ତି ମୋ ବାପା। ଫାଉଣ୍ଡେସନ୍ ଷ୍ଟୋନ୍ ମୁଁ ଏଇ ଘରର ପକେଇଥିଲି। ସେତେବେଳେ ମନରେ ଭାବନା ଥିଲା କି ଗୋଟେ ବଖରା, ଦି ବଖରା, ଦୁଇଟା ରୁମ୍ ବେସିକାଲି କରିବି ବୋଲି। କିନ୍ତୁ କେତେବେଳେ ଯେତେ ସବୁ ଆଡ଼୍ ହେଇଗଲା, ତାହା ବୁଝିବା ମୋ ପାଇଁ ଅସମ୍ଭବ ହେଇପଡ଼ିଥିଲା। ସେଥିପାଇଁ ତ କେହି ଜଣେ କୁହନ୍ତି, ଯଦି ଶତ୍ରୁକୁ ହରାଇବାର ଅଛି, ଦୁଇଟି ଜିନିଷ କହିଦିଅ। ଆଇଦର ତାକୁ ଗାଡ଼ି କିଣିବା ପାଇଁ କହିଦିଅ ୟା ଘର କରିବା ପାଇଁ କହିଦିଅ। ଯେତେ ସବୁ ଟଙ୍କା ଥିବ ନା, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ, ବଡ଼ ବଡ଼ିଆଙ୍କ କଥା ମୁଁ କହୁନି ଏଠି, ସବୁ କିଛି ଏଥିରେ ଆଡ଼୍ ହେଇଯିବ। ଘର ଏମିତି ଏକ ଜିନିଷ, ଆପଣ ଯାହା ଭାବିଥିବେ କେବେ ସେୟା ହେଇନଥାଏ। ଆଉ ସତରେ ଏଇ ଘର କରିବା ସମୟରେ ଅନେକ କଥା, ଅନେକ ସ୍ୱପ୍ନ ଆଉ ଅନେକ ଲୋକଙ୍କର ସେଇ କଥା ମନେ ପଡ଼ୁଥିଲା। କେହି ଜଣେ ମୋତେ କହିଥିଲେ କି ତମର କ'ଣ ଘର ଟିକେ ଅଛି? ସେଇ ସବୁ ଦୁଃଖ ଲାଗେ। ଆଉ ଆଜି ମୁଁ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ, ବଡ଼ ଲୋକଙ୍କର ଆଶୀର୍ବାଦରୁ ଛୋଟିଆ କୁଟୀରଟିଏ କରିପାରିଛି। ଗର୍ବର ସହିତ କହୁନି, କିନ୍ତୁ ପରିଶ୍ରମର ଫଳ ଭଗବାନ ନିଶ୍ଚିନ୍ତ ଦେଇଥାନ୍ତି। ସେତେବେଳେ ଯେତେବେଳେ ଘର କାମ ହେଉଥାଏ, ଆଜି ସମ୍ପୂର୍ଣ୍ଣ ତ ହେଇନି, କିନ୍ତୁ ଏଇ ପରିପ୍ରେକ୍ଷୀରେ ଏତେ ପର୍ଯ୍ୟନ୍ତ ଆସିପାରିଛି। ଆଉ ଆଗକୁ ସତ୍କର୍ମ ସତ୍ମାର୍ଗରେ ଗଲେ ନିହାତି ସବୁକିଛି ଭଲ ହେବ। ଲୋକ କହିବେ ଆଜ୍ଞା, ଆପଣ ଭଲ କଲେ କହିବେ, ଖରାପ କଲେ ମଧ୍ୟ କହିବେ। କିଛି ଇଣ୍ଟେରିୟର ଭ୍ୟୁ ଦେଖେଇ ଦେଉଛି। ଘରର ଆମର ବାରଣ୍ଡା ନାହିଁ ସତ, କିନ୍ତୁ ସିଢ଼ି ଘରଟି ମୋତେ ଭଲ ଲାଗେ। ଷ୍ଟେୟାର ଏମିତି ଡିଜାଇନରେ କରାଯାଇଛି, ରାଉଣ୍ଡ ସେପ୍, ଭଲ ଲାଗୁଛି। ଆପଣ ତ ଆପଣମାନଙ୍କୁ କାହାକୁ ଭଲ ଲାଗିପାରେ ନପାରେ, ସମସ୍ତଙ୍କର ରୁଚି ତ ଅଲଗା ଅଲଗା। ଦେଖିପାରୁଥିବେ ଉପର ଭ୍ୟୁ। ତ ଯେତେବେଳେ ଗୋଟେ ଫାଇନାଲ ହେଇଯିବ, ସେତେବେଳେ ନିଶ୍ଚିନ୍ତ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଉ ମୁଁ ଯେଉଁ ଏମ୍ରେ କରିଛି, ହୁଏତ ଭଲ ଲାଗିବ ସମସ୍ତଙ୍କୁ, ମୁଁ ଭାବୁଛି। ଇଏ ନାଇଟ୍ ଭ୍ୟୁ। ଲାଇଟିଂ କଲେ ଆପଣ ଅନୁମାନ କରିପାରୁଥିବେ କେମିତି କ'ଣ ଲାଗିବ। ଏଇଟା ଯେତେବେଳେ କାମ ଚାଲିଥିଲା ଆମର ଉପର ସିଢ଼ି ଘର, ତା ସାଇଡ଼୍ରେ ବି ଗୋଟେ ମୁଁ ରୁମ୍ କାଢ଼ିବି, ଯେଉଁଟା ବ୍ଲାଙ୍କ ଦେଖୁଛନ୍ତି। ଦେଖନ୍ତୁ, ଯଦି ଆପଣମାନେ କମ୍ ଜାଗାରେ ଭଲ ଘର କରିବା ପାଇଁ ଚାହୁଁଥାନ୍ତି, ତାହେଲେ 3D angle କରନ୍ତୁ। ଘର ହେଲ୍ଦି ଲାଗିବ ଆଣ୍ଡ ଆପଣଙ୍କ ରୁମ୍ ମଧ୍ୟ ବାହାରିଯିବ। ଆଉ ଦେଖନ୍ତୁ, ଇଏ କେତେ ଭଲ ଲାଗୁଛି। ମୋତେ ତ ଭଲ ଲାଗୁଛି, ଯେହେତୁ ମୁଁ କରିଛି। ଯେମିତି କୁହନ୍ତି ଯେ ନିଜେ କରିଥିବା ଜିନିଷକୁ କେବେ ବାହୁନିବ ନାହିଁ। ଆଉ ନିଜକୁ ଭଗବାନ ଯେତିକି ଦେଇଛନ୍ତି, ସେତିକିରେ ଖୁସି ରହିବା ପାଇଁ ଚେଷ୍ଟା କରିବ। ନିହାତି ଭାବରେ ଆପଣଙ୍କୁ ଦୁଃଖ ଛୁଇଁ ପାରିବ ନାହିଁ। ସମ୍ପର୍କୀୟରେ କେହି ଯଦି ଆପଣଙ୍କଠୁ ଦୂରେଇ ଯାଉଛି, ଆଶା ରଖିବେ ଯେ ଆପଣ ଯେବେ ଜନ୍ମ ହେଇଥିଲେ, କେହି ଆପଣଙ୍କ ସମ୍ପର୍କୀୟ ନଥିଲେ। ବାପା ମା ତାଙ୍କୁ ଶିଖେଇଥାନ୍ତି ଆମର ଏୟା ସେୟା ଏଭ୍ରିଥିଙ୍ଗ। ତ ତା ପୂର୍ବରୁ ଆମେ କାହାକୁ ଜାଣିନଥିଲେ। ଯେବେ ସମ୍ପର୍କରେ ଦୁଃଖ ଆସେ, ସେତେବେଳେ ଭୁଲିଯିବା ଜରୁରୀ ଯେ ମୁଁ ବି ଦିନେ ଏକା ଆସିଥିଲି, ଏକା ହିଁ ଯିବି, ତ ଏତେ ମନ ଦୁଃଖ କାହିଁକି? ଆଉ ଇଏ ରହୁଛି ମୋର ଅପର ଭ୍ୟୁ। ମୁଁ ଏମିତି ଏକ ବ୍ୟକ୍ତିତ୍ୱ କହିବିନି, କିନ୍ତୁ କେତେବେଳେ କ'ଣ ଯେ କହେ, ମୁଁ ନିଜେ ବୁଝିପାରେ ନାହିଁ। ଆଉ ଇଏ କିଛି ଖୁସିର ମୁହୂର୍ତ୍ତ, ଯେତେବେଳେ ମୋ ଘରର ଛାତ ପଡ଼ିଯାଇଥିଲା ଆଉ ଛାତ ପଡ଼ୁଥିଲା। ସେତେବେଳେ ଯଦି ଆପଣ ମେହନତର ସହିତ କିଛି କରିଥିବେ ନା, ଆପଣଙ୍କୁ ନିହାତି ଖୁସି ଲାଗିବ। ତ ଇଏ ଥିଲା ଆଜି ପାଇଁ ଘରର କିଛିଟା ଭ୍ୟୁ ରହୁଛି। ପୁଣି ଦେଖା ହେବ ଫାଇନାଲରେ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆଉ ଏଇଟା ଥିଲା ମୋର ଡ୍ରିମ୍ ହାଉସ୍।